ଜମୁଛି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଦେଶୀବେହେରା ସାହିର ଅସ୍ଥାୟୀ ମନ୍ଦିରରେ ପୂଜା ପାଉଛନ୍ତି ମା ସାନ୍ତାଣୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ସତ୍ତ୍ୱେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ପରମ୍ପରା ଅନୁଯାୟୀ ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଘଟ ରାଜବାଟି ଯାଇ ରାଜଭୋଗ ଗ୍ରହଣ କରିବା ପରେ ନଗର ପରିକ୍ରମାରେ ବାହାରୁଛନ୍ତି। ଏହି ଅବସରରେ ସାନ୍ତାଣୀ ଅସ୍ଥାୟୀ ମଣ୍ଡପରୁ ବାହାରି ବାଛୁଆରୀ ସାହିରେ ବିଞ୍ଚଣା ରଥର ଉନ୍ମୋଚନ କରିଥିଲେ। ସ୍ୱାଗତ କରିବାକୁ ସାହି ବାସିନ୍ଦା ମାଙ୍କର ମନଲାଖି ଗଜା ମୁଆ ଓ ପଣାଭୋଗ ଅର୍ପଣ କରିଥିଲେ। ମାଙ୍କ ଆଗମନ ସମୟରେ ସମଗ୍ର ଅଞ୍ଚଳକୁ ଶୀତଳ ରଖିବା ଲାଗି ବିଞ୍ଚଣା ରଥରେ ବିଭିନ୍ନ ଦେବାଦେବୀ ବେଶରେ ଛୋଟ ପିଲାମାନେ ବସି ବିଞ୍ଚଣା ବ୍ୟବହାର କରୁଥିବା ଦେଖିବାକୁ ମିଳିଲା। ଏଇଟା ଆମର ବୁଢ଼ୀ ସାନ୍ତାଣୀ ମାଙ୍କର ସବୁଦିନ ରାଜବାଟକୁ ଯାଇକିରି ସେଇଠି ହାରତି ନେଇକିରି ତାପରେ ହିଁ ଅନ୍ୟ ସାହିକୁ ବୁଲିବା ପାଇଁ ଯିବେ, କିନ୍ତୁ ଆଜି ଯେଉଁଟା ବିଞ୍ଚଣା ରଥ ଆରମ୍ଭ ହେଲେ ଆଜି ଏଇଠିକି ପ୍ରଥମ ଆସିକିରି ତାପରେ ରାଜଘରକୁ ଯାଇକିରି ସେଇଠି ହାରତି ସବୁ ନେବେ, ତାପରେ ଅନ୍ୟ ସାହିମାନଙ୍କୁ ନେବେ। ଏଇଟା ପାରମ୍ପରିକ ଏମିତି ଆସିଅଛି। ବିଞ୍ଚଣା ରଥର ଗୋଟେ ପରମ୍ପରା ରହିଛି, ଯେଉଁ ମାଆଙ୍କର ଯେଉଁ ପରିକ୍ରମା ହେବ ରଜାଙ୍କ ପାଖ ପ୍ରତିଦିନ ଯେଉଁ ଯାଉଥିବେ ଏହି ରଥର ଗୋଟେ ତାଙ୍କର ଗୋଟେ ଇଷ୍ଟ ପ୍ରୀତି ରଥ। ଏଇଟା ମାଆ ପ୍ରଥମେ ଆଇକିରି ଏଇଠି ଦର୍ଶନ ନିଅନ୍ତି, ଏଇଠି ଦର୍ଶନ ଦେଇକିରି ଏଇଠି ଆମର ଏଇ ଯେଉଁ ରଥକୁ ତିନିପଟେ ବୁଲିକିରି ତାଙ୍କର ମାଆଙ୍କର ଆଶୀର୍ବାଦ ଦେଇ ତା ପରବର୍ତ୍ତୀ ରଜାଙ୍କର ଭାଟିକି ଯାଆନ୍ତି, ସେଇଠି ଆଳତି ନିଅନ୍ତି। ଏଇଟା ଆ ପରବର୍ତ୍ତୀ ପ୍ରତ୍ୟେକ ସାହିରୁ ମେଢ଼ ବାହାରିବ। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମୟରେ ସହରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ସମୟରେ ପ୍ରଚଣ୍ଡ ରୌଦ୍ରତାପରୁ ଭକ୍ତଙ୍କୁ ରକ୍ଷା କରିବାକୁ ବାହାରିଥାଏ ମାଙ୍କ ବିଞ୍ଚଣା ରଥ। ମାଙ୍କ ବିଞ୍ଚଣା ରଥ ଉନ୍ମୋଚନ କରିବା ପରେ ହିଁ ବିଭିନ୍ନ ସାହିରେ ରଥ କଳାକୁଞ୍ଜ ବାହାରିବାର ପରମ୍ପରା ରହିଛି। ଆଉ ଏଇଟା ବିଞ୍ଚଣା ରଥର ଏଇଟା ଗୋଟେ ତାତ୍ପର୍ଯ୍ୟ ଯେ ଯେଉଁ ଖରାଦିନେ ଚୈତ୍ର ମାସ ଏତେ ଖରାରେ ମାଆଙ୍କର ଯେଉଁ ଯାତ୍ରା ହୁଏ, ମାନେ ମାଆଙ୍କୁ ଶୀତଳ ପ୍ରଦାନ କରିବା ପାଇଁ ରଥ ଉପରେ ଆପଣମାନେ ଦେଖୁଥିବେ ଯେ ପିଲାମାନେ ବେଶ ପଡ଼ିକିରି ବିଞ୍ଚଣା ଧରିକି ବସନ୍ତି, ଗୋପିକା କୃଷ୍ଣ ହୋଇକି ବସନ୍ତି ବେଶ ପଡ଼ିକି, ଅନ୍ୟାନ୍ୟ ସାହିମାନଙ୍କର ଆସନ୍ତି। ଆଉ ଆମ ଘରେ ବି ଝିଅମାନଙ୍କୁ ଝିଅ ଜୁଆଣି ସମସ୍ତେ ଆସିବ ଦାଣ୍ଡରେ, ଆମେ ସନ୍ଧ୍ୟା ମାନେ ଦିନସାରା ଆମକୁ ଯାତ୍ରା ଭଳି ଲାଗେ। ଶାଶୁ ମାନସିକ କରିଥିଲେ ମୋର ପୁଅଟେ ହେଲେ ଏଇଠି ରଥରେ ବସେଇବେ ବୋଲି, ଆଉ ତାଙ୍କର ଆଶା ବି ପୂରଣ ହେଲା, ଆଉ ଆମର ବି ମାନସିକ ପୂରଣ ହେଲା। ଆମେ ପୁଅକୁ ନେଇକି ଆସିଛୁ ଭୁବନେଶ୍ୱରରୁ, ଆଉ ଏଠି ବିଞ୍ଚଣା ରଥରେ ପୁଅକୁ ବସେଇଲୁ। ଏଇ ଯେଉଁ ଭକ୍ତିପୂର୍ଣ୍ଣ କେବଳ ଆମ ପାଇଁ ନୁହେଁ, ଆମ ସମାଜ ପାଇଁ, ଆମେ ସମସ୍ତଙ୍କ ପାଇଁ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ। ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ଏ ଯେଉଁ ସ୍ୱତନ୍ତ୍ର, ଆକୁ ଦେଖିବା ପାଇଁ କାହିଁ କୁଆଡ଼ୁ କେତେ ଆସନ୍ତି, ଆପଣ ଦେଖିବେ ପ୍ରତି ରଥ ପାଖରେ ଏତେ ଭିଡ଼ ହେଇଥିବ, ଆଉ ଲୋକମାନେ ସୁନ୍ଦର ଭାବରେ ଲାଇନ୍ କରିକିରି ଯେଉଁ ଆଲୋକସଜ୍ଜା, ସେ ଯେଉଁ ମାନେ ସାଜସଜ୍ଜା ପରିପାଟି, ସେ ଅନନ୍ୟ, ପ୍ରକୃତରେ ଅନନ୍ୟ, ଏ ଅନ୍ୟ କେଉଁଠି ଦେଖାଯାଏ ନାହିଁ। ଏଇଥିପାଇଁ ଏ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ବୋଲିକି କୁହାହେଉଛି। ଭକ୍ତିପୂତ ଭାବବେଗ, ଭକ୍ତମୟ ସମାବେଶ ମଧ୍ୟରେ ଉନ୍ମୋଚିତ ହୋଇଛି ମାଆଙ୍କର ଅତିପ୍ରିୟ ଏହି ବିଞ୍ଚଣା ରଥ। ମାଆ ବୁଢ଼ୀ ସାନ୍ତାଣୀଙ୍କର ଏହି ବିଞ୍ଚଣା ରଥ ଅତି ପ୍ରିୟ ହୋଇଥିବା ବେଳେ ଏହି ରଥ ଅନେକ ଇତିହାସ ଆଉ ପରମ୍ପରାର କଥା କହେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ କାରୁଚରଣ ନାହକ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।